ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିବ ଏବଂ 12ଟି ଜିଲ୍ଲାରେ ଟିକାକରଣ ଆମର ଆଜି ବନ୍ଦ ରହିଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ। ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ, ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟିକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହୋଇପାରିବ। ଆଉ ଗତକାଲି ଆମର 469 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିପାରିଥିଲୁ। ସୋ ସମୁଦାୟ ଟିକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍ ଏତିକି ଟିକା ଦିଆ ହୋଇସାରିଛି ଏବଂ ଆଜି ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟିକା ଅଛି ଏବଂ 3.46 କୋଭାକ୍ସିନ୍ ଟିକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ ଜିଲ୍ଲାଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟିକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି। ହଁ, ସବୁ ଜିଲ୍ଲାକୁ ଆମେ ଦେଇଛୁ, ଯେଉଁ ଜିଲ୍ଲାରେ ନାହିଁ ତେଣୁ ଆସନ୍ତାକାଲି ସବୁଗୁଡ଼ାକ ଜିଲ୍ଲାରେ ହେବ ବୋଲିକି ଆମେ ଏକ୍ସପେକ୍ଟ କରୁଛୁ। ହଁ, ଟିକା କମ୍ ଅଛି ଯେହେତୁ ଆମର ପାଇପ୍ଲାଇନ୍ରେ ଜିଲ୍ଲାଗୁଡ଼ାକରେ, ତେଣୁ ଏଇ ଯେଉଁ 12ଟି ଜିଲ୍ଲାରେ ଆମର ବନ୍ଦ ଅଛି। ହଁ, ଟୋଟାଲ୍ ସର୍ବଭାରତୀୟ ସ୍ତରରେ ଯାହା ରେଜିଷ୍ଟ୍ରେସନ୍ ହେଇଛି ମୋର ଦେନ୍ 1 କ୍ରୋର୍, 1.2 କ୍ରୋର୍, କିନ୍ତୁ ଷ୍ଟେଟ୍ ୱାଇଜ୍ ଆମର ଡାଟା ସେଥିରେ କିଛି ଜଣାପଡ଼ୁନି, ଆଜି ଦେଖିବୁ ଆମେ କେତେ ହେଇଛି ଆମର କ'ଣ ଡିଟେଲ୍ସ। ନାଇଁ, ରେଜିଷ୍ଟ୍ରେସନ୍ ତ ଗତକାଲିଠୁ ଆରମ୍ଭ ହେଲା, ଇଏ ତ ସବୁଦିନେ ଚାଲୁ ରହିବ ରେଜିଷ୍ଟ୍ରେସନ୍ ବର୍ତ୍ତମାନ, କିନ୍ତୁ ସମସ୍ତ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ, କିନ୍ତୁ ସ୍ଲଟ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆମ ପାଖକୁ ଟିକା ଆସି ପହଞ୍ଚିବ କମ୍ପାନୀରୁ ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇବୁ ଏବଂ ଆମେ ଆମର ଯେଉଁ ସ୍ଲଟ୍ ଗୁଡ଼ାକ ଓପନ୍ ହେବ ସେଗୁଡ଼ାକ ଆମେ ଆମର କୋୱିନ୍ ପୋର୍ଟାଲ୍ରେ ଅପଲୋଡ଼୍ କରୁ, ଯେଉଁଥିରେ କି ଆପଣ ଅଲରେଡ଼ି ତ ଆପଣ ରେଜିଷ୍ଟ୍ରେସନ୍ କରିସାରିଥିବେ, ତାପରେ ଯେତେବେଳେ ସ୍ଲଟ୍ ବୁକିଂ କରିବେ ସେଇଟା ଆପଏଣ୍ଟମେଣ୍ଟ ପାଖକୁ ଯିବେ ଆପଣଙ୍କର, ସେଇଠି କ୍ଲିକ୍ କରିବେ, କ୍ଲିକ୍ କଲାପରେ ଆପଣଙ୍କର କ୍ରେଡ଼େନ୍ସିଆଲ୍ସ ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଜଣାଇଦେବ ଯେ କେଉଁ କେଉଁ ଜାଗାରେ ଆମର ସେହିଦିନ ପାଇଁ ଟିକାକରଣ ହେଉଛି ଏବଂ ସ୍ଲଟ୍ କେଉଁଠି ଓପନ୍ ଅଛି, ତା ଅନୁସାରେ ଆପଣ ନିଜେ ବୁକିଂ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍ପନ୍ସ ଆସିନି କିଛି, ଦେୱାର ଟ୍ରାଇଙ୍ଗ ଟୁ ପ୍ରୋଭାଇଡ଼, କିନ୍ତୁ ଆଜି କହିବେ ସେମାନେ କ'ଣ ସେମାନଙ୍କର ୱେଦର ଆସନ୍ତା କାଲି ଭିତରେ ଆମକୁ ଦେଇପାରିବେ କି ନାହିଁ ସେମାନେ ଆମକୁ ଜଣାଇବେ, ତା ଅନୁସାରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବୁ ଜନସାଧାରଣଙ୍କୁ। ହଁ, ତ 2ଟା ଷ୍ଟେଜ୍ ରହିଛି, ମୁଁ କହୁଥିଲି ଆଗ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲାପରେ ନେକ୍ସଟ ଷ୍ଟେପ୍ ଯିବେ, ସେଇଟା ହେଉଛି ଆପଏଣ୍ଟମେଣ୍ଟ। ସେଠିକି ଗଲାପରେ ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଣ୍ଡ ପିନ୍ ଏଗୁଡ଼ାକ ସବୁ ଏଣ୍ଟ୍ରି କଲାପରେ ଆପଣଙ୍କୁ ସିଏ ଦେଖାଇବ ଯେ ଆମର ଟୋଟାଲ୍ CVC କେଉଁଠି କେଉଁଠି ସେଦିନ ହେଉଛି, ତାର ଭିତରୁ ଆପଣଙ୍କର ଯେଉଁଟା କନ୍ଭିନିଏଣ୍ଟ ହେବ ସେ ତାଙ୍କର ବୁକ୍ କରିବେ, ବୁକ୍ କରି ସେଇ ଜାଗାକୁ ସେ ଯେଉଁ ସମୟ ଯେଉଁ ଦିନ ଧାର୍ଯ୍ୟ ହୋଇଥିବ ଯିବେ ସେଠିକୁ। ନା, ଯଦି ଆମ ପାଖରେ ଟିକା ପହଞ୍ଚିଯିବ ଧରନ୍ତୁ କାଲିକି, ଆମେ 1 ତାରିଖରେ ବି ଆରମ୍ଭ କରିପାରିବା, ଯେହେତୁ 1 ତାରିଖରୁ 18ରୁ 44 ବର୍ଷର ଫେଜ୍ 3 ଷ୍ଟାର୍ଟ ହେବ, ଯଦି ଭ୍ୟାକ୍ସିନ୍ ଆସିବ ଆମେ ଟିକାକରଣ କରିପାରିବା, କିନ୍ତୁ ସବୁ କିଛି ନିର୍ଭର କରୁଛି ଭ୍ୟାକ୍ସିନ୍ର ଆଭେଲେବିଲିଟି ଉପରେ, ଆଉ ମାତ୍ର ଗୋଟିଏ ଦିନ ଆମ ହାତରେ ରହିଲା, ତେଣୁ ଆସନ୍ତାକାଲି ଭିତରେ ଯଦି ଭ୍ୟାକ୍ସିନ୍ ଆସିବ ଆମେ 1 ତାରିଖରୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର ତା ଅନୁସାରେ ଆମେ କରିପାରିବୁ। ଆଉ ଯଦି ଟିକା ନ ପହଞ୍ଚିଲା ତାହେଲେ ନିଶ୍ଚୟ ଡେରି ହେବ ନା, ସରକାରଙ୍କ ତରଫରୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟର ଅଛନ୍ତି, ସେମାନେ ତାଙ୍କର ଜଣାଇବେ ପ୍ରୋବେବୁଲ୍ ଡେଟ୍ କେଉଁ ଦିନ ଆମକୁ ଦେବେ ଟିକା ଜଣାଇଦେବେ ସେମାନେ। ନା, ଦେ ଆର୍ ଏକ୍ସାମିନିଂ, ଆମେ ଦେଖୁଛୁ କେବେ ଫିଜିବୁଲ୍ ହେବ ତା ଅନୁସାରେ ସେମାନେ ଆମକୁ ଉତ୍ତର ଦେବେ କେବେ ପଠାଇବେ କ'ଣ।